ଯେତେବେଳେ ଢୋଲକିଆ ବାବୁ ସିଏ ମନ୍ତ୍ରୀ ହେଇଥିଲେ, ତାଙ୍କ ସମୟରେ ମଧ୍ୟ ମୁଁ ଅନେକ ପ୍ରସ୍ତାବ ନେଇକରି ତାଙ୍କ ପାଖକୁ ମୁଁ ଯାଇଥିଲି ଏବଂ ସେଥିରେ ସେ ବଡ଼ ଅସହାୟ ମନେ କରୁଥିଲେ ଯେ ମୁଁ ମନ୍ତ୍ରୀ ସିନା ହେଇଛି ମୋହନ ଭାଇ, କିନ୍ତୁ କାମ ସବୁ ତୃତୀୟ ମହଲାରେ ହୁଏ, ଆମେ କେବଳ ଏଠି ପ୍ରସ୍ତାବ ପଠେଇ ପାରିବୁ ସିନା, କିନ୍ତୁ କାମର ଗ୍ୟାରେଣ୍ଟି ଦେଇପାରିବୁ ନାହିଁ ବୋଲି କହୁଥିଲେ। ଏଣୁ ଏଇଭଳି ଭାବରେ କେତେ ଅସହାୟ ମନେ କରୁଥିଲେ ଆମର ରାଜେନ୍ଦ୍ର ଢୋଲକିଆ ମହାଶୟ, ଆପଣମାନେ ସେଥିରୁ ଜାଣିପାରୁଥିବେ। ଏଣୁ ଆଜି ଯେଉଁ କାମ ସବୁ ରହିଯାଉଥିଲା ଏବଂ ସେଥିରେ ସେ ଯେଉଁ ସମାଜସେବୀ ହିସାବରେ ଯାହା କାମ କରୁଥିଲେ, ଖୁସିର କଥା ଯେ ଆଜି ତାଙ୍କର ଯେଉଁ କାମ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ବହୁତ ଅଧା ହେଇପାରିଲା, ଅଧା ହେଇପାରିଲା ନାହିଁ। ଆଉ ଆଜି ଖୁସିର କଥା, ତାଙ୍କର ସୁଯୋଗ୍ୟ ଦାୟାଦ ବି ଆଜି ପିତାଙ୍କର ଅନୁସରଣ କରିକିରି ଆଜି କାମ କରିବା ପାଇଁ ବାହାରିଛନ୍ତି। କିନ୍ତୁ ସେ ନିଷ୍ପତ୍ତି ନେଲେ ଯେଉଁ ଅଧୁରା କାମ ରହିଗଲା, ମୁଁ ଯଦି ବିଜୁ ଜନତା ଦଳରେ ରହିକିରି ମୁଁ କାମ କରିବା ପାଇଁ ଚାହିଁବି ତାହେଲେ କେବେ ବି ତାହା ମୁଁ ପୂରଣ କରିପାରିବି ନାହିଁ। ଆଉ ସେଥିପାଇଁ ମୋଦିଜୀଙ୍କର ବିଚାରଧାରା ଓ ବିକାଶର ଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଆଜି ସାଧୁବାଦ ଦେଉଛି ଯେ ସେ ଠିକ୍ ନିଷ୍ପତ୍ତି ଆଜି ନେଇଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ସେଦିନ ବି ଶ୍ରଦ୍ଧାଞ୍ଜଳି ସଭାରେ କହିଥିଲି ଯେ ରାଜୁ ବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନକୁ, ତାଙ୍କର ଅଧା କାମକୁ ମୋତେ ଦାୟିତ୍ୱ ନେବା ପାଇଁ ପଡ଼ିବ। ଆଉ ତାହାର 15 ଦିନ ପରେ ମୁଁ 1100 କୋଟି ଟଙ୍କା ବିକାଶର ଏ ନୂଆପଡ଼ାର ବିକାଶର ରାସ୍ତାକୁ ଆଗକୁ ନେବା ପାଇଁ ମଧ୍ୟ ମୁଁ ସଂକଳ୍ପ ସେଦିନ ମୁଁ ନେଇଥିଲି।